ମହାଲିଙ୍ଗର ଶିକ୍ଷୟତ୍ରୀ ମମିତା ବେହେରଙ୍କ ହତ୍ୟା ଘଟଣାରେ ଶକ୍ତି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ପାଇଁ ବର୍ତ୍ତମାନ ଦାବି ଜୋରରେ ଧରିଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ସବୁଠି ରାଜରାସ୍ତାରେ ପ୍ରତିବାଦ ଆଉ ମନ୍ତ୍ରୀଙ୍କର କୁଶ ପୁତଳିକା ଜଳୁଛି। ତେବେ ଆଜି ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ବିଜେପି ଯେଉଁ 6 ଘଣ୍ଟିଆ ପାଳନ କରିଛି। ଆମେ ବର୍ତ୍ତମାନ ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ରହିଛୁ। ଇଏ ହେଉଛି ହାଇସ୍କୁଲ ଛକ ନିକଟରେ ଦୃଶ୍ୟ। ଏଠି ଯେଉଁ ବନ୍ଦ ପାଳନ ଯେଉଁ କରାହେଇଛି, ସାଧାରଣ ଲୋକ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମଧ୍ୟ ଏହାକୁ କରିଛନ୍ତି। କାହିଁକିନା ଯେଉଁ ମମିତା ମେହର ଭଳିଆ ଯେଉଁଭଳି ଭାବେ ତାକୁ ହତ୍ୟା କରାଗଲା, ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଆଜି ବିଜେପିର ଏ ଯେଉଁ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିବା ସମେତ ଏଇ ଯେଉଁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ଯେଉଁ ବିଜେପିର ବରିଷ୍ଠ ନେତା ଅଛନ୍ତି ମାଧବାନନ୍ଦ ମଲ୍ଲିକ, ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ 6 ଘଣ୍ଟା ଯେଉଁ ବନ୍ଦ ପାଳନ କରାଯାଉଛି, କ'ଣ ଦାବି ରଖୁଛନ୍ତି? ଯେଉଁଭଳି ଭାବେ ଏଇ ଯେଉଁ ହତ୍ୟା ଘଟଣାରେ ଆପଣମାନେ ଅଭିଯୋଗ ଆଣୁଛନ୍ତି, ଯେଉଁଭଳି ଶିକ୍ଷୟତ୍ରୀଙ୍କ ବାପା ମଧ୍ୟ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ଆପଣମାନେ ଏହାକୁ ବନ୍ଦ ପାଳନ ଆଜି ଯେଉଁ ଡାକରା ଦେଇଛନ୍ତି ବନ୍ଦ ଉପରେ କ'ଣ କହିବାକୁ ନେଇ? ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ମୁଁ ଶ୍ରୀ ମାଧବନ ମଲ୍ଲିକ, ବିଜେପି ଲିଡ଼ର ବାସୁଦେବପୁର। ଆମ ଦଳ ତରଫରୁ ସାରା ଭଦ୍ରକ ଜିଲ୍ଲା ତଥା ସାରା ଓଡ଼ିଶାରେ ଏ ବନ୍ଦ ପାଳନ ଦିନକୁ ଦିନ ବଢ଼ି ଚାଲିଛି, ରାଜରାସ୍ତାକୁ ଓହ୍ଲାଇଛି ଆମ ଦଳ। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି ନାରୀକି ସମ୍ମାନ ମାଟିକି ସମ୍ମାନ, ସେତେବେଳେ ଦେଖିଲା ବେଳକୁ ଦିନକୁ ଦିନ ନାରୀ ହତ୍ୟା, ଲୁଣ୍ଠନ, ରାହାଜାନି ସବୁ ପ୍ରକାର ବଢ଼ି ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ମମିତା ମେହେରଙ୍କର ଯେଉଁ ହତ୍ୟା ହୋଇଛି, ଏକ ଜଘନ୍ୟ ହତ୍ୟା, ଇଏ ହତ୍ୟାକୁ କିପରି ଭାବରେ ନ୍ୟାୟ ମିଳିବ, ତାଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ତାଙ୍କର ଇଏ ଯେଉଁ ଜଘନ୍ୟ ହତ୍ୟାର କିପରି ପରିସମାପ୍ତି ଘଟିବ, ତେଣୁ ଆମେ ଚାହୁଁଛୁ ଦିବ୍ୟଶଙ୍କର ମିଶ୍ର, ଯିଏକି ତାଙ୍କ ବିରୁଦ୍ଧରେ ଆସୁଥିବା ଇଏ ଅଭିଯୋଗ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଆକୁ ଦାବି ଦିଆ କରାଯାଉ, ଏବଂ ନହେଲେ CBI ତଦନ୍ତ ପାଇଁ ଆମେ ଦାବି କରୁଛୁ। ଏବଂ ଯଦି ଏ ଦଳ ଯଦି ସରକାର ଏଥିରେ କିଛି ନ କରନ୍ତି, ଆମେ ଦଳ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। ନିଶ୍ଚିତ ଭାବେ ଆଉ ଯେଉଁ ଅଛନ୍ତି କିଛି କର୍ମୀ ଅଛନ୍ତି ସିଧାସଳଖ ଜିଲ୍ଲା ଯେଉଁ କୋଷାଧ୍ୟକ୍ଷ ଥିଲେ, ଯେଉଁ ତାଙ୍କ ଜୟପ୍ରକାଶ ମଲ୍ଲିକ, ତାଙ୍କ ସହିତ ଆମର ପ୍ରତିକ୍ରିୟା ନେବା, କ'ଣ କହିବା ଆଜ୍ଞା? ଏ ଯେଉଁ ବର୍ତ୍ତମାନ ବନ୍ଦ ପାଳନ କରାଯାଇଛି ବାସୁଦେବପୁରରେ, ଏହାକୁ ସାଧାରଣ ଲୋକମାନେ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ଦୋକାନ ବଜାର ମଧ୍ୟ ଆପଣଙ୍କୁ ପିକେଟିଂ ମଧ୍ୟ କରିବାକୁ ପଡ଼ିନାହିଁ, ସାଧାରଣ ଲୋକ ଏହାକୁ ସମର୍ଥନ ପୂର୍ଣ୍ଣ ସମର୍ଥନ କରୁଛନ୍ତି, କ'ଣ କହିବେ, କେଉଁଭଳି ଦୃଷ୍ଟି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଘଟଣାଟା ମମିତା ମେହେର ଘଟଣା ଘଟିଛି, ଏଇଟା ବହୁତ ସେନ୍ସିଟିଭ୍ ଘଟଣା, ଏକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ଯେଉଁ BJD ସରକାର ଯେଉଁ ମାଆକୁ ସମ୍ମାନ ଯେଉଁ କଥା କହୁଥିଲା, ଆଜି ତାହା କେବଳ ସ୍ଲୋଗାନରେ ରହିଯାଇଛି। ଭାରତୀୟ ଜନତା ପାର୍ଟି ପ୍ରକୃତରେ ମାଆକୁ ସମ୍ମାନ ଜଣାଇବା ପାଇଁ ଯାଇ ଆଜି ମମିତା ମେହେର ଭଳି ଯେଉଁ ନିଜ ଜୀବନ ଚାଲିଯାଉଛି, ତାଙ୍କୁ ସୁରକ୍ଷା ଦେବା, ଏବଂ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ଇସ୍ତଫା ଏପର୍ଯ୍ୟନ୍ତ କାହିଁକି ଦେଉନାହାନ୍ତି? ଯଦି ସେ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ କାହିଁକି ମନ୍ତ୍ରୀ ପଦରୁ ବରଖାସ୍ତ କରୁନାହାନ୍ତି? ସାଧାରଣ ଜନତାଙ୍କ ମନରେ ସ୍ୱର, ଏବଂ ଭାରତୀୟ ଜନତା ପାର୍ଟି ଇଏ ମମିତା ମେହେରକୁ ନ୍ୟାୟ ନଦେବା ପର୍ଯ୍ୟନ୍ତ ଏଇଭଳି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମେ ବାଧ୍ୟ ହେବୁ। କ'ଣ ଚାହୁଁଛନ୍ତି ଆପଣ ଦାବି? ଆମ ଦାବି ରହୁଛି ମମିତା ମେହେରକୁ ନ୍ୟାୟ ମିଳୁ, ଗୃହମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଇସ୍ତଫା ଦିଅନ୍ତୁ, ଏବଂ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦିଅନ୍ତୁ, ଆମର ଏଇଟା ଦାବି ରହୁଛି। ତାଙ୍କର ସ୍ୱଚ୍ଛ ନିମ ଶାସନର ଯେଉଁ ନମୁନା ଏଇ ଇସ୍ତଫା ଦେଇକି ଦେଖାନ୍ତୁ। ନିଶ୍ଚିତ ଭାବେ ଇଏ ଥିଲା ଯେଉଁ BJP ର ଯେଉଁ ଥିଲେ କର୍ମୀମାନଙ୍କର ପ୍ରତିକ୍ରିୟା ଥିଲା, ଯେଉଁଭଳି ଭାବେ BJP ଯେଉଁ ମମିତା ମେହେରଙ୍କ ନ୍ୟାୟ ଦାବିରେ ବର୍ତ୍ତମାନ ଯେଉଁଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ବାସୁଦେବପୁର ପୂର୍ଣ୍ଣ ସମର୍ଥନ ମଧ୍ୟ ସାଧାରଣ ଲୋକମାନେ କରୁଛନ୍ତି। ତେବେ କହିବାକୁ ଗଲେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ବର୍ତ୍ତମାନ ଜୋର ଧରିଛି, କେବଳ ରାଜନୈତିକ ଦଳ ନୁହନ୍ତି, ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ ଆରମ୍ଭ କଲେଣି, ମନ୍ତ୍ରୀଙ୍କର କୁଶ ପୁତଳିକା ଦାହ କଲେଣି। ତେବେ ଏଇ ଯେଉଁ ମନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ସରକାରଙ୍କ ଅଡ଼ୁଆ ବର୍ତ୍ତମାନ ବଢ଼ିଲାଣି, ତଥାପି ସରକାର ଚୁପ୍ ହୋଇ ବସିଛନ୍ତି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।